ୟୁକ୍ରେନ୍ର ଚାରୋଟି ସହର ଯଥା ଡୋନେକ୍ସ ଲୁହାନକ୍ସ ଖେର୍ସୋନ୍ ଓ ଜାପୁରିଝିଆରକୁ ଋଷିଆ ସବୁଦିନ ପାଇଁ ନିଜ ଦେଶରେ ମିଶ୍ରଣ କରିଥିବାର ଘୋଷଣା ପୁଟିନ୍ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନରେ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖାର୍ଗେ ପ୍ରବେଶ କରିଥିଲାବେଳେ ଶେଷ ମୁହୂର୍ତ୍ତରେ ଦିଗ୍ବିଜୟ ସିଂ ଓହରି ଯାଇଛନ୍ତି ଅକ୍ଟୋବର ସତରରେ ହେବାକୁ ଥିବା ନିର୍ବାଚନରେ ଖାର୍ଗେ ସହ ଶଶିତରୁଙ୍କର ଲଢ଼େଇ ହେବାକୁ ଯାଉଛି ଭାରତର ନୂଆ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ଜେନେରାଲ୍ ଅନିଲ୍ ଚୌହାନ ଶୁକ୍ରବାର ଦାୟିତ୍ୱ ଗ୍ରହଣ କରିଛନ୍ତି ଏସିଆ ମହିଳା ଟି ଟ୍ୱେଣ୍ଟି କ୍ରିକେଟ୍ ଶନିବାରଠାରୁ ଆରମ୍ଭ ହେବ ପ୍ରଥମ ଦିବସରେ ଦୁଇଟି ମ୍ୟାଚ୍ ଖେଳାଯିବ ଗୋଟିଏ ମ୍ୟାଚ୍ରେ ଭାରତ ଓ ଶ୍ରୀଲଙ୍କା ମୁହାଁମୁହିଁ ହେଉଥିଲାବେଳେ ଅନ୍ୟଟି ବାଂଲାଦେଶ ଓ ଥାଇଲାଣ୍ଡ ମହିଳା ଦଳ ମଧ୍ୟ ଖେଳିବେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି ଦେଶର ବହିପ୍ରତୀକ୍ଷିତ ଫାଇଭ୍ ଜି ସେବା ଶନିବାର ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେକ ନିର୍ଦ୍ଦିଷ୍ଟ ସହରରେ ଶୁଭାରମ୍ଭ କରିବେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଭାରତର ପ୍ରମୁଖ ପେସ୍ ବୋଲର ଯଶପ୍ରୀତ ବୁମେରାଙ୍କ ସ୍ଥାନରେ ମହମ୍ମଦ ସିରାଜ ଖେଳିବେ